Hello friends, welcome to Odia Education. ଆଜିର ପ୍ରଥମ ପ୍ରଶ୍ନ ହେଲା, କେଉଁ ଭାରତୀୟ ସହରର ପ୍ରାରମ୍ଭିକ ନାମ ପ୍ରାଗଜ୍ୟୋତିଷପୁର ଥିଲା? ଏହାର ଉତ୍ତର ହେଲା ଗୌହାଟୀ। ପରବର୍ତ୍ତୀ ପ୍ରଶ୍ନ, ମହାନ କ୍ରାନ୍ତିକାରୀ ସୂର୍ଯ୍ୟସେନ କାହା ସହିତ ସମ୍ବନ୍ଧିତ? ଏହାର ଉତ୍ତର ହେଲା ଚଟାଗଙ୍ଗ ଶସ୍ତ୍ରାଗାର ଚଢ଼ାଓ। ପରବର୍ତ୍ତୀ ପ୍ରଶ୍ନ, ବନ୍ଦେ ମାତରମ୍ ଭାରତୀୟ ରାଷ୍ଟ୍ରୀୟ କଂଗ୍ରେସର କେଉଁ ଅଧିବେଶନରେ ଗାନ କରାଯାଇଥିଲା? ଏହାର ଉତ୍ତର ହେଲା 1896। ପରବର୍ତ୍ତୀ ପ୍ରଶ୍ନ, କର ବା ମର କେଉଁ ଆନ୍ଦୋଳନର ନାରା? ଏହାର ଉତ୍ତର ହେଲା ଭାରତ ଛାଡ଼ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଲୋକଙ୍କୁ ହିନ୍ଦୁ ଶବ୍ଦ ଦ୍ୱାରା ପ୍ରଥମେ କାହା ଦ୍ୱାରା ପ୍ରୟୋଗ କରାଯାଇଥିଲା? ଏହାର ଉତ୍ତର ହେଲା ଆରବବାସୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାରତୀୟ ସହର 2014 ଅଗଷ୍ଟ ମାସରେ ତାର 375ତମ ସ୍ଥାପନା ଦିବସ ପାଳନ କରିଥିଲା? ଏହାର ଉତ୍ତର ହେଲା ଚେନ୍ନାଇ। ପରବର୍ତ୍ତୀ ପ୍ରଶ୍ନ, ରମଣ ମାଗାସେସେ ଆୱାର୍ଡ କେଉଁଥିପାଇଁ ଦିଆଯାଏ? ଏହାର ଉତ୍ତର ହେଲା ଲେଖନ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ମନ୍ଦିର ସବୁଠାରୁ ଧନୀ? ଏହାର ଉତ୍ତର ହେଲା ତିରୁପତି ବାଲାଜୀ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନ, ହାଇଦ୍ରାବାଦ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ମୁସି। ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଅଧିକ ସଂଖ୍ୟକ ଲୋକ ସହରରେ ରହୁଛନ୍ତି? ଏହାର ଉତ୍ତର ହେଲା ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ନାମରେ କିଏ ପରିଚିତ? ଏହାର ଉତ୍ତର ହେଲା ଦାଦାଭାଇ ନାରୋଜୀ। ପରବର୍ତ୍ତୀ ପ୍ରଶ୍ନ, ଟେଷ୍ଟ କ୍ରିକେଟରେ ସବୁଠୁ ଅଧିକା ୱିକେଟ୍ କେଉଁ ଖେଳାଳି ନେଇଛନ୍ତି? ଏହାର ଉତ୍ତର ହେଲା ମୁଥିଆ ମୁରଲୀଧରନ। ପରବର୍ତ୍ତୀ ପ୍ରଶ୍ନ, ମିଲଖା ସିଂଙ୍କୁ କିଏ ଉଡ଼ନ୍ତା ଶିଖର ନାମ ଦେଇଥିଲେ? ଏହାର ଉତ୍ତର ହେଲା ଆୟୁବ ଖାଁ। ପରବର୍ତ୍ତୀ ପ୍ରଶ୍ନ, ଟ୍ରେନ୍ ଟୁ ପାକିସ୍ତାନର ଲେଖକ କିଏ? ଏହାର ଉତ୍ତର ହେଲା ଖୁଶବନ୍ତ ସିଂ। ପରବର୍ତ୍ତୀ ପ୍ରଶ୍ନ, ବାରାଣସୀ କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ହରିଦ୍ୱାର କେଉଁ ନଦୀ କୂଳରେ ଅବସ୍ଥିତ? ଏହାର ଉତ୍ତର ହେଲା ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଲା 1526 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପାନିପଥ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଲା 1556 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ତେଲେଙ୍ଗାନା ଭାରତର କେତେତମ ରାଜ୍ୟ? ଏହାର ଉତ୍ତର ହେଲା 29ତମ, 29ତମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ? ଏହାର ଉତ୍ତର ହେଲା ଗୋଦାବରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଷ୍ଟ୍ରପତି ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ହୋଇଥିଲେ? ଏହାର ଉତ୍ତର ହେଲା ନୀଲମ ସଞ୍ଜୀବ ରେଡ୍ଡି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ଜନକ କିଏ? ଏହାର ଉତ୍ତର ହେଲା ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ତାରକସି କାମ କେଉଁଠି ପ୍ରସିଦ୍ଧ? ଏହାର ଉତ୍ତର ହେଲା କଟକ। ପରବର୍ତ୍ତୀ ପ୍ରଶ୍ନ, କେଉଁଠି ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଅବସ୍ଥିତ? ଏହାର ଉତ୍ତର ହେଲା ନୂଆଦିଲ୍ଲୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନୋବେଲ ପୁରସ୍କାର କେଉଁ ବିଷୟ ପାଇଁ ଦିଆଯାଇଥିଲା? ଏହାର ଉତ୍ତର ହେଲା ସାହିତ୍ୟ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି କିଛି କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ ରହିଥିଲା। ପୁଣି କିଛି ନୂଆ ଶିଖିବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।